ଆଜବେଷ୍ଟରୁ ଗଳୁଛି ପାଣି, ବାଲ୍ଟି ରଖି ଚାଲିଛି ପାଠପଢ଼ା। ସେ ବ୍ଲାକବୋର୍ଡକୁ ଦେଖନ୍ତୁ, ସେ ଶ୍ରେଣୀଗୃହକୁ ଦେଖନ୍ତୁ, କିଭଳି ଦୟନୀୟ ଅବସ୍ଥାରେ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ହେଉଛି ଶିକ୍ଷାଦାନ। ଟିକିଏ ବର୍ଷା ହେଲେ ସ୍କୁଲ ଅବସ୍ଥା ବେହା, ଚାରିଆଡ଼େ ପାଣି ଜମିଯାଉଛି। ତିନି ବର୍ଷ ତଳେ ବ୍ଲକ ପ୍ରଶାସନ ଶ୍ରେଣୀଗୃହକୁ ବିପଦପୂର୍ଣ୍ଣ ଓ ପରିତ୍ୟକ୍ତ ବୋଲି ଘୋଷଣା କରିଥିଲେ। ହେଲେ କ୍ଲାସରୁମ୍ର ଅଭାବ ଯୋଗୁଁ ବିପଦସଙ୍କୁଳ ଅବସ୍ଥାରେ ଜରି ପାଲ ପକାଇ ପାଠ ପଢ଼ୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ। ବେତନଟି ବ୍ଲକର ଏହି ନକରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 103 ଛାତ୍ରଛାତ୍ରୀଙ୍କୁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟତ୍ରୀ। ସ୍କୁଲ ବ୍ୟବସ୍ଥା ସରକାର ତ ଆମ ପାଇଁ ଶିକ୍ଷାର ବ୍ୟବସ୍ଥା କରିଛନ୍ତି, ହେଲେ ଆମେ ଏଇ ଭଙ୍ଗା ରୁମ୍ରେ ପାଠ ପଢୁଛୁ। ପାଠ ପଢ଼ାରେ ଅସୁବିଧା ହେଉଛି, ଆଜବେଷ୍ଟରରୁ ପାଣି ପଡୁଛି, ଆଉ ଆମେ ସରକାରଙ୍କୁ କହିବା ଯେ ପ୍ରତ୍ୟେକ ସ୍କୁଲ ହୋଇ ଆମ ସ୍କୁଲରେ ବି ସୁବିଧା ଯୋଗାଇ ଦିଅନ୍ତୁ। ଶ୍ରେଣୀକୁ ଦୁଇଟା ଭଲ ମାନେ ଗୁଡ୍ କଣ୍ଡିସନରେ ଥିଲାବେଳେ ଅନ୍ୟ ଗୁଡ଼ାକ ବିପଦ ସଂକୁଳ ଅବସ୍ଥାରେ ତାମନ ରହିଛି। ପିଲାମାନେ କେମିତି ପାଠ ପଢୁଛନ୍ତି? ତାକୁ ଆଡଜଷ୍ଟ କରିକି ତାମାନେ ଯାଉଛୁ, ତାଙ୍କ ପିଣ୍ଡାକୁ ତାମାନେ ଯେଠି ସେଫ୍ଟି ଜୋନ୍, ତାମାନେ ପିଣ୍ଡାକୁ ଭଲ ରୁମ୍ର ପାଖରେ ଯେଉଁ ପିଣ୍ଡାକୁ ତାଙ୍କୁ ଡକେଇକି ସେଠି ତାମାନେ କ୍ଲାସ୍ କରି ପାଠ ପଢୁଛୁ। ସେହିପରି ବଡ଼ସାହି ବ୍ଲକ ବଗାଳସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବି ସମାନ ଅବସ୍ଥା। 13 ବର୍ଷ ପୁରୁଣା ଏହି ସ୍କୁଲ ଘର ନା ମରାମତି ହେଉଛି ନା ନୂତନ ଗୃହ ନିର୍ମାଣ ହେଉଛି। କାନ୍ଥରେ ଲମ୍ବା ଲମ୍ବା ଫାଟ, ସିମେଣ୍ଟ ରଡ୍ ବାହାରି ଦିଶୁଛି। ଏହିଭଳି ଭଙ୍ଗା ବିପଦ ସଂକୁଳ ଘରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ପିଇବା ପାଣି ପାଇଁ ଥିବା ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଶୌଚାଳୟ ନଥିବାରୁ ବିଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ସମସ୍ୟା ନେଇ 7 ବର୍ଷ ହେଲା ଅଭିଯୋଗ କରି ଆସୁଛନ୍ତି ପ୍ରଧାନ ଶିକ୍ଷକ, ହେଲେ ଆଜି ଯାଏ କେହି କର୍ଣ୍ଣପାତ କରୁନାହାନ୍ତି। ଆଜିକୁ 24-25 ବର୍ଷ ହେଲା ଶାସନ କରୁଛନ୍ତି। ସ୍କୁଲଟା ନୂଆ ହେଇଥିଲେ ଭଲ ହେଇଥାଏ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଆମ ସ୍କୁଲଟା ଟିକେ ନୂଆ ହେଇଥିଲେ ପିଲାମାନେ ଭଲ ପାଠ ପଢ଼ିଥାନ୍ତେ, ଟିଚରମାନଙ୍କର ବି ଭଲ ଟିକେ ଭଲ ଇଏ ହେଇଥାଏ ସ୍କୁଲ ପାଇଁ, ଛୁଆମାନଙ୍କୁ ଟିକେ ପାଠ ପଢ଼େଇଥାଏ ଭଲ। ସେ ତ ଆମର ବହୁତ କମ୍ ଅଛନ୍ତି, ଏଠି 8ଟା କ୍ଲାସ୍ ହେଇଗଲାକୁ 4ଟି ସାର୍ ଅଛନ୍ତି ଏବଂ ଗୋଟିଏ ମ୍ୟାଡ଼ମ୍ ଅଛନ୍ତି। ଆଉ କେଉଁଭଳିଆ ପାଠ ପଢ଼ା ହେଉଥିବେ ଆପଣମାନେ ଦେଖିପାରିଥିବେ, ଆର୍ଟିସ୍ ଅଛି ତ ସାର୍ ବୁଲୁଛନ୍ତି, କିନ୍ତୁ ଏଭଳିଆ ତ ପରିସ୍ଥିତି ଆମେ ବର୍ତ୍ତମାନ ପଢ଼ିଛୁ, ତ ବର୍ତ୍ତମାନ ହେଉଛି ଘର ଗୋଟେ ଭଲସେ ହେଇପାରୁନାହିଁ ଏବଂ ହେଉଛି ତ ସାର୍ ତ ବଡ଼ ବଡ଼ ଭାଷଣ ଦେଉଛନ୍ତି, ବଡ଼ ବଡ଼ କଥା ବି କହୁଛନ୍ତି, କିନ୍ତୁ କାମ ତ ହେଇପାରୁନାହିଁ। ରାଜ୍ୟରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ନେଇ ସରକାର ଟେଙ୍ଗୁରା ପିଟୁଥିବା ବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଟିଭି।